ସମୁଦ୍ର ଆରେ ଗାଁ କୁଣ ଖାଉଛି ଲୁଣା ପାଣି ଛାନିଆ ସମୁଦ୍ର କୂଳରେ ଥିବା ହଜାର ହଜାର ପରିବାର ଲୋକଙ୍କ ନିଦ ହଜାଇ ଦେଇଛି ସମୁଦ୍ର ବନ୍ୟାର ଭ୍ରମ ସୃଷ୍ଟି କରୁଥିବା ଏ ଦୃଶ୍ୟ ହେଉଛି ବାଲେଶ୍ୱର ଜିଲ୍ଲା ସଦର ବ୍ଲକ ସାର୍ଥା ପଞ୍ଚାୟତର ବୁଧିଆମାରୀ ମେଘା ହଳଦୀଗୁଡ଼ି ଗାଁ ଲୋକଙ୍କ ଜୀବନ ଜୀବିକା ଥୋଇ ନେଇଛି ସମୁଦ୍ର ଜୁଆର ହେକ୍ଟର ହେକ୍ଟର ଚାଷ ଜମି ମାଛ ଚାଷ କରୁଥିବା ପୋଖରୀ ଉପରେ ମାଡ଼ିଯାଇଛି ଲୁଣା ପାଣି। ବାଲେଶ୍ୱର ସଦର ବ୍ଲକର ସାର୍ଥା ପଞ୍ଚାୟତ ଏହି ପଞ୍ଚାୟତବାସୀଙ୍କ ପାଇଁ ଏବେ ଦୁଃଖ ସାଜିଛି ସମୁଦ୍ର ଆଉ ସମୁଦ୍ର ଜୁଆରରେ ଧୋଇ ହୋଇଯାଉଛି ଲୋକଙ୍କ ଜୀବନ ଜୀବିକା। ଲୁଣା ପାଣି ଘେରରେ ଚାରୋଟି ଗାଁର ଏକ ହଜାରରୁ ଉର୍ଦ୍ଧ ପରିବାର ଦୀର୍ଘ କୋଡ଼ିଏ ବର୍ଷର ସମସ୍ୟାର ସମାଧାନ ପରିବର୍ତ୍ତେ ଏବେ ଏହା ଦ୍ୱିଗୁଣିତ ହୋଇଛି। ଲୁଣା ବନ୍ଧ ନିର୍ମାଣ କରୁଥିବା ଠିକା ସଂସ୍ଥା କାର୍ଯ୍ୟ ସମ୍ପୂର୍ଣ୍ଣ ନ କରିବାରୁ ଦୁର୍ଦ୍ଦଶା ବଢ଼ି ଚାଲିଛି। ପ୍ରତିମାସ ପୂର୍ଣ୍ଣିମା ଓ ଅମାବାସ୍ୟା ତିଥିରେ ଲୋକଙ୍କ ଘରେ ଚୁଲି ଚଳିବା କଷ୍ଟକର ହୋଇ ପଡ଼ୁଛି। କେବଳ ଏତିକି ନୁହେଁ, ବାଲେଶ୍ୱର ଜିଲ୍ଲା ସଦର ବ୍ଲକର ସାର୍ଥା ବାହାନକା ବାଲିଆପାଳ ଏବଂ ଭୋଗରାଇ ବ୍ଲକର ସମୁଦ୍ର ଉପକୂଳବର୍ତ୍ତୀ ପ୍ରାୟ ଗାଁ ବିପଦରେ। ୟାର କାରଣ ହେଲା ଏଇ ଆମର ପୂର୍ଣ୍ଣିମା ଆଉ ମାସ କଟାଳ ଯେଉଁ ପାଣି ମାରୁଛି ପୁରା ମାଡ଼ିକି ଯିବ, ମାନେ କମ୍ ସେ କମ୍ ପାଞ୍ଚ ଛଅ କିଲୋମିଟର ପାଣି ମାଡ଼ିକି ଯିବ। ବେଶୀ ମରୁଛି ଆମର ସାମ୍ନାବାଲା। ତ ଏପଟେ ନୁଡ଼ି ବନ୍ଦ ହବାର ଥିଲା, ସରକାର କିଛି କରିବା ଆଗରୁ ପଳେଇ ଯାଉଛନ୍ତି। କରିବାର ଆଉ କିଛି ନାହିଁ, ଆମ ଭାଗ ତ ଖରାପ, ଆଉ କରିବା କିସ? ଦେଶର ତ ନୁକ ନାହିଁ, ଆଉ ଯେ ଯେମିତି ଆସିଲେ ଭୋଟ ନେଲେ, ଯେ ଯାର ଯେମିତି ଘର ଧରିହେଲେ, ଆମ ଗରିବ ଦୁଃଖ କଥା କିଏ ବୁଝୁଛି? ଘର ଭିତରେ ପାଣି, ବାହାରେ ବି ପାଣି, ଗୋରୁ ଗୁଡ଼େ ଗୁହାଳରେ ବି ପାଣି, ଚାରିଆଡ଼େ ଲୁଣା ପାଣି, କଳ ଟିଓଲରେ ବି ପାଣି, ଆମେ ଖାଇପାରୁନାହିଁ। ଏତେ ଅସୁବିଧାରେ ଅଛି ଯେ ବାରମ୍ବାର ସେଇ ଲୁଣା ପାଣି ପଶୁଛି। ରାତି ଯେ ତା ରାଜନୀତି ନେତା ହେଲା, ସେମାନେ ତ ନେଇକି ଖାଇକି ଘରେ ପୁଡ଼ିଏ ରଖିଲା, ଆମକୁ କି କଳ ଦେଉଛି? ଆମକୁ କିଛି ଦେଉନାହିଁ। ଏଠି ସମସ୍ତ ନେତା ମନ୍ତ୍ରୀ ଆସି ଦେଖୁଛନ୍ତି ଭାଇ, କେହି ଆମର ଗୁହାରି କଥା କେହି ଶୁଣୁନାହାନ୍ତି, ବାରମ୍ବାର ଗୁହାରି କଲା ସତ୍ତ୍ୱେ କେହି ଶୁଣୁନାହାନ୍ତି, ଆସୁଛନ୍ତି ଯାଉଛନ୍ତି, ସମସ୍ୟା ବହୁତ ଲାଗି ରହୁଛି। ଚାଷ ଜମି ଆମର ଲୁଣି ବୁଡ଼ିଗଲାଣି, ଘରରେ ପାଣି ପଶିଯାଇଛି, ଆମେ ଚଳିବୁ କେମିତି? ଆମର ପିଲା ଛୁଆକୁ ପୋଷିବୁ କେମିତି? ଚାଷ ଜମି ଗଲାଣି। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଗଡ଼ ହରିଶପୁରରେ କୂଳ ଲଙ୍ଘୁଛି ସମୁଦ୍ର, ଗାଁ ଆଡ଼କୁ ମାଡ଼ି ଆସୁଛି ବଡ଼ ବଡ଼ ସମୁଦ୍ର ଢେଉ, ସମୁଦ୍ର କୂଳରେ ଥିବା ଅତଡ଼ା ମଧ୍ୟ ଖସିବାର ଲାଗିଛି। ସମୁଦ୍ର ଆଁରେ ପାଣି ଭିତରକୁ ଚାଲିଗଲାଣି କିଛି ଅଞ୍ଚଳ, ଗାଁରେ ସମୁଦ୍ର ପାଣି ପଶିଯିବାରୁ ଲୋକମାନେ ଏବେ ଭୟଭୀତ। ରାତିରେ ପହରା ଦେଇକି ଆମେ ଗାଁକୁ ଜଗୁଛୁ, ଘରଦ୍ୱାର କଞ୍ଚା ଘର ସବୁ ରହିଛି, ତା ଦେହରେ ମଧ୍ୟ ବି ଲୋକ କିଛି ରହୁଛି, ଛାଡ଼ିକି ଯାଇନାହାନ୍ତି। ଏମିତି ପରିସ୍ଥିତିରେ ଆମେ କ'ଣ କରିବୁ? ସରକାରକୁ ଅନୁରୋଧ କରୁଛୁ, ଏଇଟା ଲୁଣାବନ୍ଧ ଟିକେ ପଥର ପ୍ୟାକିଂ କରିକି ଏଇଟା କଲେ ଆମକୁ ଭଲ ଭାବରେ ଆମେ ପିଲା ଛୁଆ ନେଇକି ଆମେ ଭୟ ଛାଡ଼ିକି ରହିପାରିବୁ ବୋଲିକି ଆମେ ଚିନ୍ତାଧାରା କରୁଛୁ। ତାପରେ ଆମେ ତ କୁଆଡ଼େ ଯିବୁ, କ'ଣ କରିବୁ, କିଛି ଆଉ ମାନେ ବୁଦ୍ଧି ଆମକୁ ଦେଖାଯାଉନି। କ'ଣ କରିବେ ଆପଣ ଯାହା ବିଚାର କରିବେ, ସରକାର ବନ୍ଧ ବନ୍ଧ କି ପଥର ଫଥର ଯାହା ପ୍ୟାକିଂ କରିବେ ଆଉ, ନହେଲେ ଆମେ ରହିବୁ, ନହେଲେ ଭାସିଯିବୁ ସବୁ ସମୁଦ୍ର ଭିତରେ ଯାଇ ପଶିଯିବୁ ଆଉ। ପୁରୀରେ ଗୋଟିଏ ପରେ ଗୋଟିଏ ନୂଆ ମୁହାଣ ଖୋଲୁଛି ବିପଦରେ କୃଷ୍ଣପ୍ରସାଦ ଓ ବ୍ରହ୍ମଗିରି ବ୍ଲକ। ପୂର୍ବରୁ ଦୁଇଟି ମୁହାଣ ରହିଥିବା ବେଳେ ଫୋନି ବାତ୍ୟାରେ ତିନୋଟି ମୁହାଣ ଖୋଲାଯାଇଥିଲା। ତେର ତାରିଖ ପୂର୍ଣ୍ଣିମାରେ ଅରଖକୁଦା ସାମ୍ନାରେ ଖୋଲିଛି ନୂଆ ମୁହାଣ, ଯାହାକୁ ନେଇ ଭୟଭୀତ ଅବସ୍ଥାରେ ଅଛନ୍ତି ଅରଖକୁଦା ଓ ଗୋପୀନାଥପୁର ପଞ୍ଚାୟତବାସୀ। ଲଗାତାର ଦୁଇ ଦିନ ଧରି ଗାଁରେ ପଶିଛି ସମୁଦ୍ର ଓ ଚିଲିକାର ଜୁଆର ପାଣି, ମାଡ଼ି ଆସୁଛି ସମୁଦ୍ର, ଗ୍ରାସ କରିଗଲାଣି ଗାଁ କଣ୍ଟା, ଲୋକଙ୍କ ନିଦ ହଜିଗଲାଣି, ଛାନିଆ ହଜାର ହଜାର ପରିବାର। ବଡ଼ ପ୍ରଶ୍ନ, କାହିଁକି ସମୁଦ୍ର କୂଳିଆ ଗାଁ ପ୍ରତି ପ୍ରଶାସନର ନଜର ନାହିଁ? କେବେ ଦୂର ହେବ ଉପକୂଳିଆ ଲୋକଙ୍କ ବର୍ଷ ବର୍ଷର ଦୁର୍ଦ୍ଦଶା? ବାଲେଶ୍ୱର ଜଳେଶ୍ୱରରୁ ଗୋପବନ୍ଧୁ ସାହୁଙ୍କ ସହ ଜଗତସିଂହପୁରରୁ ତାପସ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।